ଟି-20 ୱାର୍ଲଡ କପ୍ 2024କୁ ନେଇ ବଡ଼ ଅପଡେଟ୍। ଟି-20 ବିଶ୍ୱକପରେ ଆଉ ଏକ ବଡ଼ ପରାଜୟ। ନ୍ୟୁଜିଲାଣ୍ଡ ଟିମକୁ 84 ରନରେ ପରାସ୍ତ କରି ଇତିହାସ ରଚିଲା ଆଫଗାନିସ୍ତାନ ଟିମ୍। ଆସନ୍ତୁ ଜାଣିବା ମ୍ୟାଚର ସମସ୍ତ ଘଟଣା ବିଷୟରେ, ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜାଣିବା ସମ୍ପୂର୍ଣ୍ଣ ଖବର। ଚଳିତ ଟି-20 ବିଶ୍ୱକପରେ ଆଉ ଏକ ପରାଜୟ ଦେଖିବାକୁ ମିଳିଛି। ବିଶ୍ୱ କ୍ରିକେଟର ଶକ୍ତିଶାଳୀ ଦଳ ନ୍ୟୁଜିଲାଣ୍ଡକୁ ହରାଇଲା ଆଫଗାନିସ୍ତାନ। ବ୍ଲାକ୍ କ୍ୟାପ୍ସକୁ 84 ରନରେ ହରାଇ ଇତିହାସ ରଚିଛି ଆଫଗାନିସ୍ତାନ ଟିମ୍। ମାତ୍ର 75 ରନରେ ଅଲଆଉଟ୍ ହୋଇଛି ନ୍ୟୁଜିଲାଣ୍ଡ ଦଳ। ଶୋଚନୀୟ ପରାଜୟ ବରଣ କରିଛି ନ୍ୟୁଜିଲାଣ୍ଡ। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ଛଅଟି ୱିକେଟ୍ ହରାଇ 159 ରନ୍ ସ୍କୋର କରିଥିଲା, ଯାହା ଫଳରେ ନ୍ୟୁଜିଲାଣ୍ଡ ଆଗରେ 160 ରନର ବିଜୟ ଲକ୍ଷ୍ୟ ଥିଲା। ବିଜୟ ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲାଣ୍ଡ ଦଳ ମାତ୍ର 75 ରନ୍ ସ୍କୋରରେ ଅଲଆଉଟ୍ ହୋଇଯାଇଥିଲା। ଆଫଗାନିସ୍ତାନ ପ୍ରଥମ ଥର ପାଇଁ ଟି-20 ବିଶ୍ୱକପରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଆଫଗାନିସ୍ତାନ ଟିମ୍ ଅଲରାଉଣ୍ଡ ପ୍ରଦର୍ଶନ ବଳରେ ଦମଦାର ବିଜୟ ହାସଲ କରିଛି। ଉଭୟ ବୋଲିଂ ଓ ବ୍ୟାଟିଂରେ ଦମଦାର ପ୍ରଦର୍ଶନ କରି ଶକ୍ତିଶାଳୀ ନ୍ୟୁଜିଲାଣ୍ଡ ଦଳକୁ ପରାଜିତ କରିଛି ଆଫଗାନିସ୍ତାନ। ରଶିଦ ଖାନ, ଫଜଲ ଫାରୁକ ଚାରିଟି ଲେଖାଏଁ ୱିକେଟ୍ ନେଇ ଦଳକୁ ସହଜ ବିଜୟ ଦେଇଥିଲେ। ସେହିପରି ପ୍ରଥମ ଇନିଂସରେ ରହମତୁଲ୍ଲାହ ଗୁରବାଜ 80 ଓ ଇବ୍ରାହିମ ଜାଡରାନ 41 ରନ୍ ସ୍କୋର କରି ଆଫଗାନିସ୍ତାନ ଟିମକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲେ। ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।